कला संस्कृति पर्यटन राज्य ओडिशा सबुबले चर्चा थाए ता पर्यटन स्थान को नहीं साढ़े चार कोटी ओडिया देवता प्रभु श्री जगन्नाथ को नहीं सारा विश्व में जनाशुना ए राज्य ओडिशार कोणे अनुकोणे भरी रही पर्यटन स्थल केतक राज्य पर्यटन विभाग मान्यता पाई आहरी अनेक पर्यटन स्थल सरकार नजर को आसी पारिना एथिमध्यरु डेलांग रे थिबा बाबा विश्वनाथ मुंडिया पहाड़ रे बाबा विश्वनाथ मंदिर अन्यतम यह राज्य राजधानी भुवनेश्वर 45 किलोमीटर दूर रे अवस्थित काही कौ कालरो ए मंदिर तयारी कर जायछि ए मंदिर पाख को जिबाकु हेले आपनको अनेक पहाच चढ़ी जिबाकु हेबो अनेक पहाच अतिक्रम परे एक भक्त विश्रामगार पड़िबो सेठी आपन जदि चाहिबे विश्राम नै पारिबे विश्राम नेबापर आपण पुणी पहाच चढ़ा आरंभ करिबे किछि बाट अतिक्रम कला परे आपण बाबा विश्वनाथ मंदिर पाखरे पहुँची जिबे पहाड़ शिखर रे छिड़ा होई आपण जतेबेले तळकु चाहिबे सेतेबे लागिबो जेमिति प्रकृति तार समस्त आश्चर्य एठारे छाड़ी दे जाइछि गछ लतारे भरपूर पहाड़ सहित तले थिबा गाँ मानंकर सुंदर दृश्य जहाँ को शब्द माध्यम रे परिप्रकाश करिबा संभव नुहे एते अत्यंत मनोरम दृश्य जे आपण को आखि लाखिजा पर लगे आपण को किसी समय से रही ठाकुर दर्शन होंबा सेठाकर सौंदर्य को उपभोग करने पड़े हेले बहुत समस्या दे ए मंदिर अतिक्रम करजारी कहवा कथा नना नमस्कार नमस्कार कौन नना आप ना मो ना हूँ कालू पंडा पूजा भाव आम रहा आसिक दीर्घ 20 वर्ष हो बुझे मंदिर वर्ष मंदिर ये मंदिर तो राजा अमर मंदिर राजा राजवाड़ी मंदिर राजा मंदिर करते बुझे कौ राजा करते ये वामदेव रामदेव दी भाई थे ये गड़ शासन करते से मंदिर कर पुरी अधीनश मंदिर पुरी जिलार मंदिर यार बहुत किसी मान्यता रही गुहारिया लोक आसती एठारे बेसी रोगी लोक चाकरी बाकरी बाकी ठाकुर मानसिक बाला पकिया पाला ये ठाकुर बहुत किसी जिन गए कथा अच्छी जो मान कि असुविधा हुए मनस्कामना पूरण हुए से मंदिर को आसती हाँ मनस्कामना पूरण कर जाती मंदिर कौन नीतिकांति सब रही ठाकुर आसबे सका आसबे भोर ठाकुर गाधे बारटा बेले नीति धूप हम नीति धूप खेचाड़ी अन्न भोग हम धूप हम तापर पहाड़ पड़ी बंद हम तापर ठाकुर अन्न प्रसाद भोजी भात सब विभिन्न प्रकार हो डेली लोक आसिक ये ठाकुर डालमा हूँ भारी फेमस डालमा अन्न डालमा ये ठाकुर खाइबे लोकं मंदिर अच्छे नियम आहुत लोक बाहर कटक पूरी भुवनेश्वर ये सदा बड़े लोक आज्ञा टूरीस्ट लोक बहुत आसबे बहुत लोक आसमगम हम आम डिसेम्बर जानुरी ये समय शीत दिन लोक हे खरा दिन विशेष बर्षा दिन आसती खरा ग्रीष्म को आसती विशेष तथा लोक तो आस सदा प्राय सदा लोक अच्छा ना आम गाड़ी घोड़ा बाट है आम पहाच बाट गाड़ी घोड़ा टाँचा सांसन होता किंतु से टा सब फेरीगला ठाकुर महिमा नहीं ठाकुर कूह खोला सतटा पा पड़ानी आउ जहाँ ठाकुर महिमा हूँ सब सब कम हो भक्त मैंने सब कर गवर्नमेंट अनुदान सरकार अनुदान ना ये खाली गवर्नमेंट रही ना ये सब जहाँ भक्त मनस्कामना हूँ सी कर स्थानीय प्रशासन विधायक सरपंच डोनेट ना भक्त पैसा मुख्य समस्या मंदिर से गोटे लोक आसवाप गोटे भल गाड़ी घोड़ार बाट ना तापर पानी प्रोब्लेम अच्छी सप्लाई पा आसूच सत कि से पा सफिसे हो सप्लाई लाइन व्यवस्था अच्छी सब देखते चढ़ आस लगे बहुत बड़ा असुविधा कथा हाँ से पानी जी आसुंदे बोतल पानी नहीं के आसुंदे ए विषय आपन विधायक पिता किछ जाई छथि अनुरोध कर छथि सब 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 हमर जिलापाल को कह हिजी सब को कह हिजी सेति माने तांकर गोटिए गरा पानी सेड़ आसीबो से गराए पानी रे दियंकर गाधवा पाधवा नीति भोग तांकर सब प्रकार इति हो सब जो भक्त माने ठाकुर आसीबे
ତ ସେମାନଙ୍କୁ ଯଦି କିଛି କହିବେ କି ଆସନ୍ତୁ ବା ଯେଉଁମାନେ ଜାଣିନାହାନ୍ତି, ଆମେ ସେ ଆପଣ ଜାଣିଛନ୍ତି ବା ଏଠିକା ଲୋକାଲ ଲୋକ ଜାଣିଛନ୍ତି କି ଏଠି ମନସ୍କାମନା ପୂରଣ ହୁଏ, ଯେଉଁମାନେ ଦୂର ଦୂରାନ୍ତ ଲୋକ ଯେଉଁମାନଙ୍କର ମନସ୍କାମନା ପୂରଣ ହେଉନି କିଛି ଗୋଟେ ଅସୁବିଧା ରହୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ସେମାନେ ଆସୁଛନ୍ତି, ଶୁଣିକି ସବୁ ଆସୁଛନ୍ତି, ବିଶ୍ୱନାଥ ପାହାଡ଼ ଅଛି ସେଠି ବୋଲି ଆମର ବହୁତ ଲୋକ ଜାଣନ୍ତି, ସେମାନେ ଯାଞ୍ଚା କରୁଛନ୍ତି, ସେଠିକି ଏଠିକି ଆସିକି ମାନସିକ ପୁରା କରି ଯାଉଛନ୍ତି, କିଛି ଅସୁବିଧା ନାହିଁ। ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ମୁଖ୍ୟ ସମସ୍ୟା ରାସ୍ତା ନାହିଁ, ଖଣ୍ଡେ ଭଲ ଲୋକ ଆଉ କଷ୍ଟରେ ଚାଲିକି ଆସିପାରୁନାହାନ୍ତି ଲୋକ, ଅନ୍ୟ ପାହାଡ଼ରେ ସବୁ ଗାଡ଼ି ଘୋଡ଼ା ବାଟ ଅଛି, ଏଠି ଆମର ଗାଡ଼ି ଘୋଡ଼ା ବାଟ ନାହିଁ ଆଜ୍ଞା। ଗାଡ଼ି ଘୋଡ଼ା ବାଟ ପାଇଁ 4 କୋଟି ଟଙ୍କା ସାଂକ୍ସନ ହୋଇଥିଲା ସତ, କିନ୍ତୁ ସେ କାମ ହେଇପାରିଲା ନାହିଁ, ସେ ଟଙ୍କା ଫେରିଗଲା, ତାର ମହିମା ନାହିଁ ଠାକୁରଙ୍କର, ଘାଟ ଘାଟ ହେଉନି। ଲୋକ କଷ୍ଟରେ ଏଠିକି ଯିଏ ଆସୁଛି ଠାକୁରଙ୍କ ପାଖକୁ, ମୁଖ୍ୟତଃ ଗୁହାରିଆ ଲୋକ ଏଠିକି ଆସିବେ କଷ୍ଟରେ, ମାନେ ବହୁତ ଭକ୍ତ ଏଠି କଷ୍ଟରେ ଆସୁଛନ୍ତି, ତାଙ୍କର ମାନସିକ ପୁରା ହେଉଛି। ତ ଶେଷରେ ଆପଣ କ'ଣ କହିବେ ଯୋଉ ପ୍ରଶାସନକୁ ଗୋଟେ କିଛି ସୁବିଧା ସୁଯୋଗ କରିବା ପାଇଁ? ପ୍ରଶାସନକୁ ତ ଆମେ କହୁଛୁ, ପ୍ରଶାସନ ଆକୁ ସେ ନେଇଯିବ, ଗଭର୍ଣ୍ଣମେଣ୍ଟ ଯଦି ମନ୍ଦିରକୁ ନେଇଯିବ, ଗଭର୍ଣ୍ଣମେଣ୍ଟ ଏହାର ସବୁ କିଛି କରିବ, ନହେଲେ ପ୍ରାଇଭେଟରେ ମନ୍ଦିର ଏଇନା ଅଛି, ରାଜାଙ୍କର ଜମି ଖାଇକରି ଏମାନେ ସେବା ହେଇଥିଲା, ମାନେ ସେବା କରୁଛୁ, ତେଣୁକରି ଏହାଥିରେ କ'ଣ ଫାଇଦା ହବ? ଗଭର୍ଣ୍ଣମେଣ୍ଟ ଯଦି ନବ, ତାପରେ ଟଙ୍କା ଖର୍ଚ୍ଚ କରିବ, ବାହାରୁ ଟୁରିଷ୍ଟ ଲୋକ ଆସିବେ, ପ୍ଲେସ୍ ଲୋକ ଆସିବେ, ଏଠି ପଇସା ଆମେ ହବ, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଦରମା ପାଇବୁ, ଅଧିକା ପଇସା ପାଇବୁ, ଆମେ କିଛି ଇଏ କରିବୁ, ଏଇ ନାହିଁ ଠାକୁରଙ୍କ ଭକ୍ତଙ୍କ ଅନୁଧାନ ପଇସାରେ କ'ଣ, ଯାହା ଯେତେବେଳେ ଯାହା ମିଳିଲା, ଏମିତି 6 ମାସ ହେଲା ମନ୍ଦିର ବନ୍ଦ, ଏଇନା କିଛି ନାହିଁ, ସେତେବେଳେ ଯାହା ମିଳେ ଯାହା ଦକ୍ଷିଣା ଭିତରେ ଆମେ ସେଥିରେ ଚଳଉ ନା, ଆଉ କ'ଣ, ଆଉ କିଛି ନହେଲେ ଏଥିରେ ନାହିଁ। ଲୋକମାନଙ୍କ ପାଇଁ ବା ଭକ୍ତମାନେ ଯେଉଁମାନେ ବି ଏଠାକୁ ଆସୁଛନ୍ତି, ପିଇବା ପାଇଁ ପାଣିର ସୁବିଧା ନାହିଁ, ଯିବା ଆସିବା ପାଇଁ କୌଣସି ଲିଫ୍ଟ ସିଷ୍ଟମ୍ ନାହିଁ, କିମ୍ବା ସଡ଼କ ପଥର ବ୍ୟବସ୍ଥା ମଧ୍ୟ ନାହିଁ। ଯଦି ଜଣେ ଭକ୍ତ ଏତେ ବାଟ ପାହାଚ ଚଢ଼ି ଆସୁଛି, ଶେଷରେ ବାବା ବିଶ୍ୱନାଥଙ୍କ ପାଖରେ ପହଞ୍ଚିବା ପରେ ସୁସ୍ଥ ହେଉଥିବାରୁ ପାଣି ଟୋପେ ମଧ୍ୟ ପାଉନାହିଁ ପିଇବା ପାଇଁ। ମୋ ନାଁ ତିନାଥ ବୁଲି, ମୋ ଘର ସହିରି ମାମନାଳ ପଞ୍ଚାୟତ ବ୍ଲକ ନିମାପଡ଼ା। ମୁଁ ଆସିଥିଲି ମଉସା ଠେଇକି ବୁଲିବାକୁ, ଟିକେ ଇଚ୍ଛା ହେଲା କାହିଁକି ଟିକେ ମନ୍ଦିର ଟିକେ ସୋମନାଥ ମନ୍ଦିର ଟିକେ ବୁଲିବାକୁ ଯିବା, ମନ୍ଦିର ବୁଲିବାକୁ ଆସି ଆସିବି ସେଠୁ କହିଲେ ନାଇଁ ଏତେ ବାଟ ଯିବା, ମୁଁ କହିଲି ବହୁତ ଗୁଡ଼ିଏ ପାହାଚ, ମୁଁ ନାଇଁ ଏତେ ପାହାଚ ଆଜି କଷ୍ଟ ହଉ, ଗୋଟେ ପାଦ କଣ୍ଟେ ରକ୍ତ ବାହାରୁ ବୋଧେ ଯିବାର ଆଜି ଇଚ୍ଛା ଅଛି, ସେଠୁ ଆସିଲି ଯଦି ବହୁତ ଲୋକମାନଙ୍କୁ ବି ବହୁତ ଲୋକ ହୁଅନ୍ତି ଆଉ ବହୁତ ମନସ୍କାମନା ପୂର୍ଣ୍ଣ ହୁଏ, ପାହାଚ ପାହାଚ କି ଯେମିତିକି ଯଥାଯଥ କରନ୍ତି ସବୁ ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ଆସିଥିଲି 3-4 ଥର ଆସିଲି, ଏଇଠି ମୋର 5 ଥର ହେଇଗଲା, 5 ଥର ହେଲା, 5 ଥର ହେଇକି ମୁଁ ଆସିଛି, ବହୁତ ଦିନ 5 ଦିନ ପୁଣି 5 ବର୍ଷରେ ବି 5 ହେଲା ହେଇଛି, ଆଜି ଥର ହେଇଛି, ଆସିକି ଏମିତି ବୁଲାବୁଲି କରିକି ସେଠୁ ଆସିଲୁ, ଆସିକି ସେଠୁ ଟିକେ ବି ଏଠି ପାଣି ଟୋପି ବି ଟିକେ ଅଛି, ଦୋକାନ ବି ବନ୍ଦ ହେଇଛି, ପାଣି ବି ଟିକେ ପିଇବାକୁ ନାହିଁ, ଗୋଟେ ଶୋଷରିକି ଆସିବି କ'ଣ କରିବେ, ଗୋଟିଏ ବୋଲି ଦୋକାନରେ ଟାଇମରେ ବି ପାଣି ବି ଖୋଲି ପାରୁନାହାନ୍ତି, ଦୋକାନ ବନ୍ଦ, ଏଠି ବି ପାହାଚ ଉଠୁ ଉଠି ଆସିଲେ ବି ବହୁତ କଷ୍ଟ ହେଉଛି, ଏଠି ଶୋଷରେ ବି ଶୋଷ ମିଟେ ପାଣି ବି ଟୋପି ମିଳୁନି, ଯଦି ପ୍ରଶାସନ କି କ'ଣ କୁଆଡ଼ୁ କ'ଣ ମିଳନ୍ତା ଆମକୁ ଟିକେ ଆଉ ଟିକେ ଭଲ ହୁଅନ୍ତା, ଟିକେ ପ୍ରଶାସନ ତରଫରୁ କିଛି ବି ଟିକେ ହେଉନି କିଛି ହେଉନି, ଏଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଏଠି ପୂଜାରୀ ବି ଆସିବି ସିଏ ବି ହଇରାଣ ହେଉଛନ୍ତି, ଏଠି କିଛି ତ ସୁବିଧା କହିବାକୁ ଗଲେ କିଛି ନାହିଁ ଏଠି ଆମର, ସେଇଥିପାଇଁ କହୁଛି ଟିକେ ପ୍ରଶାସନ କେମିତି ଆମକୁ ସାହାଯ୍ୟ କରନ୍ତା, ଏଠି ଗୋଟେ ପାଣି ଫାଣି କ'ଣ ଗୋଟେ ସୁବ୍ୟବସ୍ଥା କରନ୍ତେ, ଏଠି ଏଠି ଭଲ ହୁଅନ୍ତା ଟିକେ, ଆଉ ସେ ପାହାଚ ବି ସେଠି ଉଠିକି ଆସିଲେ ସେ ଗୋଡ଼ି ଗୋଟା ଗୋଡ଼ ଖସିଯାଉଛି କି ପଡ଼ିବ ଯଦି ସେଠି ଆଉ ଟିକେ ଯଦି ପାହାଚ ଟିକେ ନମ୍ବେଇ ଦିଅନ୍ତି ପ୍ରଶାସନ ତରଫରୁ, ଏଇଟା ବି ଲୋକମାନଙ୍କୁ ସୁବିଧା ହେତା, ଏଇଟା ଭଲରେ କେମିତି ଚଳତା ଏଇଟାକୁ ଏମିତି। ତ ଏମିତି ନାହିଁ ନାହିଁ ଭିତରେ ବାବା ବିଶ୍ୱନାଥ ମନ୍ଦିର ଚାଲିଛି, ଭକ୍ତଙ୍କ ପଇସାରେ ଯାହା ମନ୍ଦିରର ଉନ୍ନତି କରାଯାଉଛି। ସରକାରଙ୍କର ଏତେ ସବୁ ପର୍ଯ୍ୟଟନ ବିଭାଗର ଯୋଜନା ଥାଇ ମଧ୍ୟ ବାବା ବିଶ୍ୱନାଥ ମନ୍ଦିର ଯେମିତି ସବୁ ଯୋଜନାରୁ ବାଦ ପଡ଼ିଯାଇଛି। ଏଠାକୁ ଆସୁଥିବା ଭକ୍ତଙ୍କର କହିବା ବା ଏଠାକାର ପୂଜାରୀଙ୍କ କହିବା କଥା, ଯଦି ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗ ଅଧୀନକୁ ଏ ଜାଗାକୁ ନେଇଯାଆନ୍ତେ, ତାହେଲେ ନିଶ୍ଚିତ ଭାବେ ଏହାର ଉନ୍ନତି ଘଟିପାରିବ ଓ ଅନେକ ଲୋକ ଏଠାକୁ ଆସିପାରିବେ। ଆପଣ ମଧ୍ୟ ବାବା ବିଶ୍ୱନାଥ ମନ୍ଦିରକୁ ଆସନ୍ତୁ, ଏକ ଅତ୍ୟନ୍ତ ସୁନ୍ଦର ଶାନ୍ତି ଆପଣଙ୍କ ହୃଦୟ ପାଇବ, ବା ଆପଣ ଗୋଟେ ପ୍ରକାର ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ସମୟ ଖୋଲି ଏଠାକୁ ଆସିଲେ ପ୍ରଭୁଙ୍କ କୃପା ପାଇବ। କଥା ଅନେକ ଅଛି କି ଯେଉଁ ଲୋକମାନଙ୍କର ମନସ୍କାମନା ପୂରଣ ହୋଇନଥାଏ ସେମାନେ ବାବା ବିଶ୍ୱନାଥଙ୍କ ପାଖରେ ମନସ୍କାମନା କରି ପୂଜା କରିଥାନ୍ତି ଓ ମନସ୍କାମନା ପୂରଣ ହୋଇଥାଏ। କ'ଣ ଆପଣଙ୍କ ନାଁ? କ'ଣ? ଆମ ନାଁ ବେଣୁଙ୍କର ବେହେରା। କେଉଁଠୁ ଆସିଥିଲେ ଆପଣ? ଉତ୍କଳମଣି ଗୋପବନ୍ଧୁ ଦାସ ସୁଗଣ୍ଡା, ସେଇଠୁ ଆସିଥିଲୁ। କ'ଣ ମାନେ ଆସିକି କ'ଣ ଠାକୁର ଦର୍ଶନ କଲେ? ଠାକୁର ଦର୍ଶନ କଲୁ, ଭଲ ଲାଗିଲା। କିଏ କିଏ ସବୁ ଆସିଛନ୍ତି ଆପଣଙ୍କ? ଶଳା ଆସିଛି, ଝିଅ ଆସିଛନ୍ତି, ଆମେ 3 ଜଣ ଆସିଛୁ। ଇଚ୍ଛା ଥିଲା ଆସିବା ପାଇଁ? ହଁ, ଆଗରୁ ତ ଇଚ୍ଛା ଥିଲା,
ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ, କିନ୍ତୁ ଆସିଲୁ ଭଲ ଲାଗିଲା। କେତେ ଥର ଆଗରୁ ଆସିଛ ନା ଫାଷ୍ଟ ଥର ଆସିଲେ? ମୁଁ ଆଗରୁ ଦୁଇ ଥର ଖଣ୍ଡେ ଆସିଥିଲି, ଆଉ ଆସିନଥିଲି, ଏବେ ତ ଆସିଲୁ ଆଉ। ଠାକୁରଙ୍କ ମହାତ୍ମା କ'ଣ ସବୁ ରହି ଶୁଣିଛନ୍ତି କିଛି କ'ଣ ଠାକୁର ମନସ୍କାମନା ପୂରଣ? ହଁ, ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସବୁ ଯାହାର ଯେମିତିକା ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ କିଏ ବାନା ବାନ୍ଧିଲା, କିଏ ପାହାଚ କଲା, କିଏ ବହୁତ ଲୋକ ବହୁତ ପ୍ରକାର ଜିନିଷ ଦେଉଛନ୍ତି, ଏଠିକି ଦାନ କରୁଛନ୍ତି, ଯାହାର ମନସ୍କାମନା ପୂର୍ଣ୍ଣ ହେଲା ସେମାନେ ସବୁ ଦାନ କରନ୍ତି। ଆପଣ ଆଗରୁ ତ ଆସିଥିଲେ, ଏଠି କେତେବେଳେ ଲୋକଙ୍କ ଅଧିକ ଭିଡ଼ ହୁଏ, ସମାଗମ କେତେବେଳେ? ସଂକ୍ରାନ୍ତି ଦିନ ଅଧିକ ଲୋକ ହୁଅନ୍ତି, ଓ ସେହି ଖୁସିରେ କିଏ କିଏ ଦକ୍ଷିଣ ଆକାରରେ ଯାହା ଦେଇଥାନ୍ତି ସେଠାରେ ପୂଜାରୀ ତାହାର ପାଉଣା ପାଇଥାଏ ଓ ମନ୍ଦିରର ଉନ୍ନତି ହୋଇଥାଏ। ଆମେ ମଧ୍ୟ ଆଶା କରିବା ସରକାର ଏ ମନ୍ଦିରକୁ ନିଜ ସ୍ୱ ପର୍ଯ୍ୟଟନ ବିଭାଗ ଅଧୀନକୁ ନିଅନ୍ତୁ ଓ ବହୁ ଶୀଘ୍ର ଏ ମନ୍ଦିରର ଉନ୍ନତି ଘଟୁ ଓ ଅନେକ ବହୁ ଦୂର ଦୂରାନ୍ତରୁ ଭକ୍ତ ଏଠାକୁ ଆସନ୍ତୁ। ରୁଜି ଭୋଇ, କୋଉଠୁ ଆସିଛ? ବିଦ୍ୟାଧରପୁର। କାହା ସହିତ ଆସିଛ? ବାବାଙ୍କ ସହିତ। ଆଉ ଆଗରୁ ଏ ମନ୍ଦିରକୁ ଆସିଥିଲ? ଆଉ ସବୁଠୁ ବଡ଼ କଥା ହେଉଛି ଜାଗର ସମୟରେ ଏଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ। ଆମେ ମଧ୍ୟ ଆଶା କରିବା ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ ଓ ପ୍ରଭୁଙ୍କ କୃପା ବା ବାବା ବିଶ୍ୱନାଥଙ୍କ କୃପା ହାସଲ